ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶାନ୍ତ କମନୀୟ ପରିବେଶରେ ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏକ ଗୌରବମୟ ମହିମା ମଣ୍ଡିତ ଇତିହାସ ଏବଂ ଏକ ବର୍ଣ୍ଣାଢ଼୍ୟ ପ୍ରାକୃତିକ ପରିବେଶ ଘେରା ପୁଣ୍ୟପୀଠ ମନ୍ଦାର ମାଳିନୀ ଆମର ଏଇ ଭାରତବର୍ଷ। ଗିରି ବନାନୀ ପରିବେଷ୍ଟିତ ସ୍ରୋତସ୍ୱିନୀ ତଟିନୀ ସମୁଦ୍ରର କର କଲ୍ଲୋଳ ଧ୍ୱନି, ମନ୍ଦିରମାନଙ୍କର ଭାସ୍କର୍ଯ୍ୟ ସଂକେତ ଏବଂ ଗାରିବାମୟ ଐତିହ୍ୟର ମୂକସାକ୍ଷୀ ଆମର ଏହି ଭାରତବର୍ଷ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏହି ଭାରତବର୍ଷ। ଆମ ଭାରତ ଆଜକୁ କିଛି ବର୍ଷ ପୂର୍ବେ ଦୀର୍ଘ 2 ଶତାବ୍ଦୀ ଧରି ବ୍ରିଟିଶ ଶାସନର ଚକ୍ର ତଳେ ଥିଲା। ଆମ ଭାରତର ସ୍ୱାଧୀନତା ଏକ କଷ୍ଟଲବ୍ଧ ସମ୍ପଦ। ଏହାର ଅନ୍ତରାଳରେ ଭରି ରହିଛି କେତେ ଗଣହତ୍ୟା, କେତେ ରକ୍ତପାତ, କେତେ ନରଦମନର ନାରକୀୟ ବୀଭତ୍ସତା। ଜାତୀୟ ଜୀବନକୁ ଦୃଢ଼ କରି ଗଢ଼ି ତୋଳିବା ନିମିତ୍ତ ସ୍ୱାଧୀନତା ହେଉଛି ମହାର୍ଘ ସମ୍ପଦ। ଜାତୀୟ ଐକ୍ୟ ଆଉ ସଂଗ୍ରାମର ଆହ୍ୱାନ ନେଇ ଆସେ ସ୍ୱାଧୀନତା। ପ୍ରତିଟି ସ୍ୱାଧୀନ ଜାତି ଇତିହାସର ଜୀର୍ଣ୍ଣ ପୃଷ୍ଠାରେ ସଞ୍ଚିତ ହୋଇ ରହିଛି ସେହି ସ୍ୱର୍ଣ୍ଣଲିପି। ନିଷ୍ପେଷିତ ଭାରତବାସୀ ଯେଉଁଦିନ ସ୍ୱାଧୀନତାର ଆଦ୍ୟ ବାୟୁ ନାସାପଟରେ ଆଘ୍ରାଣ କରିଥିଲେ, ସେହି ଦିନଟି ହେଉଛି 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12 ଘଟିକା ସମୟ। ସେହିଦିନ ରାତ୍ର 12 ଘଟିକା ସମୟରେ ଭାରତର ଅଗଣିତ ନରନାରୀ ପରାଧୀନତାର ଜାଲକୁ ଛିନ୍ନଭିନ୍ନ କରି ସେହିଦିନ ଆଗେଇ ଯାଇଥିଲେ ସ୍ୱାଧୀନତା ରୂପକ ଫଳକୁ ଆସ୍ୱାଦନ କରିବା ପାଇଁ। ସେଦିନ ଭାରତର କନ୍ୟାକୁମାରୀ ଠାରୁ ହିମାଚଳ ପର୍ଯ୍ୟନ୍ତ ଖୁସିର ଲହରୀ ଖେଳି ଯାଇଥିଲା। ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆମ ଭାରତ ମାତା ସ୍ୱାଧୀନତା ଲାଭ କଲା, ସେମାନଙ୍କ ମଧ୍ୟରେ ଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ, ଲାଲା ଗଜପତ ରାୟ, ବାଲ ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆହୁରି ଅନେକ ମହାପୁରୁଷ। ଜାତିର ଜନକ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ ଡୁ ଅର୍ ଡାଇ, ଅର୍ଥାତ୍ କର ବା ମର। ସୁଭାଷ ବୋଷ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଏବଂ ଦିଲ୍ଲୀ ଚାଲ। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ। ଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ମୁଣ୍ଡ ନୁଆଁଇ ବ୍ରିଟିଶ ସରକାର ଆମ ଦେଶ ଛାଡ଼ି ଚାଲି ଯାଇଥିଲେ ଏବଂ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତର ସ୍ୱର୍ଣ୍ଣ କିରଣକୁ ସ୍ପର୍ଶ କଲେ। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସମଗ୍ର ଭାରତବର୍ଷରେ ହର୍ଷ ଉଲ୍ଲାସର ସହିତ ପାଳନ କରାଯାଏ ସ୍ୱାଧୀନତା ଦିବସ ଭାବରେ। ସର୍ବଶେଷରେ ଏତିକି କହିବି, ଯେଉଁ ମହାପୁରୁଷମାନେ ଅତ୍ୟନ୍ତ କଷ୍ଟ ସହି ଆମକୁ ଏହି ସ୍ୱାଧୀନତା ଆଣିଦେଇଛନ୍ତି, ସେହି ଦେଶ ତଥା ଜାତିର ସର୍ବଦା ଗୌରବ ବଢ଼ାଇବା ପାଇଁ କାର୍ଯ୍ୟ କରିବା, ଏତିକି ସମସ୍ତଙ୍କୁ ନିବେଦନ କରି ଆଜିର ବକ୍ତବ୍ୟକୁ ଏହିଠାରେ ସମାପ୍ତ କରୁଅଛି। ଭାରତ ମାତା କି ଜୟ।